କିଏ କରୁଛି ଅପପ୍ରଚାର ତାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ବିଜେଡି ସରକାର ବିରୁଦ୍ଧରେ ଅପପ୍ରଚାର ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଜାତନ୍ତ୍ରରେ ଜନମତ ଏବଂ ଶାସନ ବ୍ୟବସ୍ଥା କାହାର ଜାଗିର ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ସେପଟେ ବିଜେଡି କହିଛି ବିଜେପି ବିରୁଦ୍ଧରେ ଅପପ୍ରଚାର ଚଳେଇଛି ବିଜେପି ଅପପ୍ରଚାର କରିଛନ୍ତି ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବକ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ପୁଣି ଛକା ପଞ୍ଝା ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ବୟାନର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି ବମିଖାଲଠାରୁ ଆରମ୍ଭ କରି ନେତପୁର ବୁଗୁଡ଼ା ଭେଡ଼େନରେ ବ୍ରିଜ୍ ଭୁଷୁଡ଼ିବା କ'ଣ ଅପପ୍ରଚାର ମୁଖ୍ୟମନ୍ତ୍ରୀଙ୍କ ନିଜ ଅଧୀନରେ ଥିବା ପୂର୍ତ୍ତ ଓ ଜଳସେଚନ ବିଭାଗରେ ପିସି କାରବାର କ'ଣ ଅପପ୍ରଚାର ରାଜ୍ୟ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସିଏଜି କଟୁ ସମାଲୋଚନା କରିବା କ'ଣ ଅପପ୍ରଚାର କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି ଦଳ କହିଛି ନବୀନଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ବଢ଼ି ଚାଲିଛି ପ୍ରତିଦିନ ସ୍ଥାଣୁତା ଓ ଅପାରଗତା କଥା କହିବା କ'ଣ ଅପପ୍ରଚାର ନୁହଁ କି ଖୋଲା ଆକାଶ ତଳେ ବେତ ଟୋକେଇରେ କିମ୍ବା ଖଟରେ ପ୍ରସବ କରୁଛନ୍ତି ଏଗୁଡ଼ିକ ପ୍ରତିଦିନ ଗଣମାଧ୍ୟମ ଦେଖାଉଛି ଗଣମାଧ୍ୟମ କ'ଣ ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛି ନିଯୁକ୍ତି ନ ଦେଇପାରିବା ପ୍ରଶ୍ନ ଉଠିଲେ ଏଇଟା କ'ଣ ଅପପ୍ରଚାର କି ମୁଖ୍ୟମନ୍ତ୍ରୀଙ୍କ ଅଧୀନସ୍ଥ ବିଭାଗ ପିଡବ୍ଲ୍ୟୁଡି ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ସବୁଠୁ ଅଧିକା ପିସି ଏଗୁଡ଼ିକ ପ୍ରଶ୍ନ ଉଠେଇବା କ'ଣ ଅପପ୍ରଚାର ବ୍ରିଜ୍ ଭୁଷୁଡ଼ିବା ବା ଇଏ ଯେଉଁ ଗୋଟିଏ ଗୋଟିଏ କେଉଁଠି କ'ଣ ହେବା ଏକଥା ପାଇଁ କି ଅପପ୍ରଚାର କୁହାଯାଏ ନାହିଁ ଯେଉଁ କହୁଛନ୍ତି ସ୍ଥାଣୁ ଅପାରଗ ସରକାର ଏଇଟା ହେଉଛି ଅପାରଗ ଏଇଟା ହେଉଛି ତାଙ୍କର ଅପପ୍ରଚାର ଏବଂ ଆସ୍ତେ ଆସ୍ତେ ବିଜେପିକୁ ଯେତିକି ଭୋଟ ଦେଇଥିଲେ ଶେଷରେ 2009 ମସିହାରେ ତାଙ୍କ ହାତ ଛାଡ଼ିଦେବାରୁ ବିଜେଡି ସେମାନେ ସିଙ୍ଗିଲ ଡିଜିଟ୍କୁ ଚାଲି ଆସିଲେ ସେପଟେ କୃଷି ଋଣ ଛାଡ଼ ଦାବିରେ ପୁଣି ଥରେ ସରକାରଙ୍କୁ ଘେରିଛି ବିଜେପି ଉତ୍ତରପ୍ରଦେଶ ମହାରାଷ୍ଟ୍ର ପରି ରାଜ୍ୟ ନିଜ ରାଜ୍ୟ ବଜେଟ୍ରୁ କୃଷି ଋଣ ଛାଡ଼ କରୁଛନ୍ତି ରାଜ୍ୟ ସରକାର ଏହାର ଦାୟିତ୍ୱ ନିଅନ୍ତୁ ବୋଲି ବିଜେପି କହୁଥିବା ବେଳେ ଏହା କ'ଣ ଅପପ୍ରଚାର କି ବୋଲି କହିଛନ୍ତି ଧର୍ମେନ୍ଦ୍ର ଜବାବ ରଖି କୃଷିମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଆମେ 35 ପଇସା 40 ପଇସା ଛାଡ଼ିବା ସରକାର ନୁହେଁ କୃଷକମାନଙ୍କ ପାଇଁ 15,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ ଯିଏ 50,000 ଟଙ୍କା ପର୍ଯ୍ୟନ୍ତ ନେବେ ତାଙ୍କୁ 1% ଓ ତାଠାରୁ ଅଧିକ ନେଲେ 2% ସୁଧରେ ଋଣ ଦେବା ପାଇଁ ବ୍ୟବସ୍ଥା କରୁଛୁ ଉତ୍ତରପ୍ରଦେଶ ହଉ ମହାରାଷ୍ଟ୍ର ହଉ ରାଜସ୍ଥାନ ହଉ ଛତିଶଗଡ଼ ହଉ ମଧ୍ୟପ୍ରଦେଶ ହଉ ସରକାର ଗୁଡ଼ିକ ନିଜ ରାଜ୍ୟ ବଜେଟ୍ରୁ ଚାଷୀମାନଙ୍କୁ ଋଣ ଛାଡ଼ କରେଇଲେ ସ୍ପେଶାଲ ବୋନସ୍ ଦେଲେ ଓଡ଼ିଶାର ଚାଷୀମାନଙ୍କୁ ବି ଓଡ଼ିଶା ସରକାର ତାଙ୍କ ବଜେଟ୍ରୁ କେନ୍ଦ୍ରୀୟ ସହାୟତା ଉପରେ ଦାୟିତ୍ୱ ନିଅନ୍ତୁ ତାଙ୍କ ବିଷୟରେ ପ୍ରଶ୍ନ ଉଠେଇବା କ'ଣ ଅପପ୍ରଚାର କୃଷି ଋଣ 35 ପଇସା 40 ପଇସା ଋଣ ଛାଡ଼ କରିବା ଲୋକ ଆମେ ନୁହଁ ଆମେ ଅପେକ୍ଷା କରି ରଖିଛୁ ଆମ ଚାଷୀମାନଙ୍କ ପାଇଁ ଏ ବର୍ଷ 15,000 କୋଟି ଟଙ୍କା ଋଣ ବ୍ୟବସ୍ଥା କୃଷି ଋଣ କରିଛୁ ଯିଏ 50,000 ଟଙ୍କା ପର୍ଯ୍ୟନ୍ତ ନେବେ ତାକୁ 1% ସୁଧ ଅଧିକ ଯିଏ ନେବେ ତାଙ୍କୁ 2% ସୁଧ ଧର୍ମେନ୍ଦ୍ର ଗୁଜୁରାଟ ଯେଉଁଠି ଅଛନ୍ତି ଛତିଶଗଡ଼ରେ ଗୁଜୁରାଟରେ କଥା କରାଯାଇଛି ପ୍ରଚାର ଓ ଅପପ୍ରଚାରକୁ ନେଇ ଜୋର ଧରିଲା ରାଜନୀତି ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ଏହି ସ୍ଥିତି ଆଗାମୀ ଦିନରେ କେଉଁ ରୂପ ନେବ ତାହା ଉପରେ ନଜର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ ଖବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଇଟିଭି ନ୍ୟୁଜ୍